ବଡ଼ ଦୁଃଖର କଥା, ଏ ସସ୍ପେଣ୍ଡ ଅର୍ଡ଼ର ମୁଁ ଜଷ୍ଟ ସନ୍ଧ୍ୟାବେଳେ କିଛି ବନ୍ଧୁ ଏବଂ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି। ଏବଂ ସେଇ ସସ୍ପେଣ୍ଡ ଅର୍ଡ଼ରରେ 1 ତାରିଖରୁ ମାନ୍ୟବର ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ପ୍ରତାପ ଜେନା ସେ ନୋଟିସଟି ଦେଇଛନ୍ତି। କିନ୍ତୁ ମୋ ଆଶ୍ଚର୍ଯ୍ୟ ହେଉଛି ଯେ ଆଜି ହେଉଛି 6 ତାରିଖ, ଏ 5 ଦିନ ବ୍ୟବଧାନର ସେ ସସ୍ପେଣ୍ଡ ଅର୍ଡ଼ର କୋଉଠି ଥିଲା, କାହିଁକି ମିଡ଼ିଆ ପାଖକୁ ଯାଇପାରିଲା ନାହିଁ? କାରଣ ଆଜି ଦିନରେ ମୁଁ ଜଣେ ଶୃଙ୍ଖଳିତ ବିଜୁ ଜନତା ଦଳ କର୍ମୀ ଏବଂ ନେତା ହେଇପାରିବି। ରାଜନୈତିକ ଜୀବନ ଏକ ତୃଣମୂଳ ସ୍ତରରୁ ମୋର ରାଜନୈତିକ ଜୀବନ, ମୁଁ କାହାର ରେଫରେନ୍ସରେ ନେତା ହେଇନାହିଁ, କାରଣ ମୋର କର୍ମ ମୋତେ ଏ ବାଟକୁ ଆଣିଛି। ମୁଁ ଧନ୍ୟବାଦ ଦେବି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେ 1996 ମସିହାରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ସରପଞ୍ଚ ପରେ ପରବର୍ତ୍ତୀ ସମୟରେ ସେ ମୋତେ ରେକମେଣ୍ଡେସନ କରିଥିଲେ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ କନସଲଟେଟିଂ କମିଟିର ରେଲୱେ ବୋର୍ଡ ମେମ୍ବର ମନୋନୀତ କରିଥିଲେ। ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଧାମନଗର ଭଳି ଏକ ବନ୍ୟାଞ୍ଚଳରେ ମୋତେ ବିଧାୟକ ଭାବେ ସୁଯୋଗ ଦେଇଥିଲେ। ମୁଁ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀର ଆସ୍ଥାଭାଜନ ହେଇଥିଲି। ନବୀନ ବାବୁଙ୍କୁ ଧନ୍ୟବାଦ ବି ଆଜି ଭଦ୍ରକ, ଆଜି ଓଡ଼ିଶାର ସମସ୍ତେ ଜନସାଧାରଣ, ସମସ୍ତେ ନେତୃତ୍ୱ ମଧ୍ୟ ଜାଣିଛନ୍ତି ଯେ 2015 ମସିହାରେ ପ୍ରଥମ ବର୍ଷର ସଫଳତା ଧାମନଗର ଯାହା ହେଇଥିଲା, ମୁଁ ଏକ ରିପୋର୍ଟ କାର୍ଡ଼ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଥିଲି। ସେ ଅତ୍ୟନ୍ତ ଆନନ୍ଦିତ ହୋଇ ଏଭଳି କାର୍ଯ୍ୟ କରିବା ପାଇଁ ରାଜ୍ୟର ସମସ୍ତ ବିଧାୟକ କିମ୍ବା ବିଧାୟକ ପ୍ରାର୍ଥୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ, ଯେଭଳି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କରିଛନ୍ତି, ତମେ ସେଭଳି ଏବେ ରିପୋର୍ଟ କାର୍ଡ଼ ମୋତେ ଆଣିକି ଦେଖାଅ। ଏଣୁ କୋଉଠି ତ୍ରୁଟି ରହିଗଲା? ମୁଁ ଦଳର କାମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 2019 ମସିହାରେ ଯେ ସାଂସଦ ଆପଣଙ୍କର ମଞ୍ଜୁଲତା ମଣ୍ଡଳକୁ ଆଜି ସାଂସଦ ପ୍ରାର୍ଥୀ ଭାବେ ପ୍ରଥମ ମହିଳା ସାଂସଦ ଭାବେ ମନୋନୀତ କରିଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ ଚିର ଋଣୀ। ସାଂସଦ ହେଇସାରିଲା ପରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆମେ ଅନେକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ପ୍ରୟାସ ନେଇଛୁ। ଆଜି ନ୍ୟାସନାଲ ହାଇୱେ ବ୍ରିଜ୍ ଠାରୁ ଆରମ୍ଭ କରି ଆଜି ବାଉଦପୁର ରେଲ ଷ୍ଟେସନ ରିନେମିଂ ହେଉ, କୋଷ୍ଟାଲ ହାଇୱେ ହେଉ, ଯେକୌଣସି କ୍ଷେତ୍ରରେ, କାରଣ ଆମକୁ ସୁଯୋଗ ଥିଲା ସେତେବେଳେ ଯେ ଆମ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ସହିତ ଯେ ସହମତି ଥିଲା। ଆମେ ମାନ୍ୟବର ଯେ ମହାମହିମ ରାଷ୍ଟ୍ରପତିଙ୍କୁ ମଞ୍ଜୁଲତା ମଣ୍ଡଳ ସମର୍ଥନ କରି ଭୋଟ ଦେଇଛନ୍ତି, ଉପ ପ୍ରଧାନମନ୍ତ୍ରୀ ଭାଇସ୍ ପ୍ରେସିଡେଣ୍ଟକୁ ଭୋଟ ଦେଇଛନ୍ତି, ବିଭିନ୍ନ ବିଲ୍ରେ ସମର୍ଥନ କରିଛନ୍ତି, କିନ୍ତୁ ତ୍ରୁଟି କୋଉଠି ରହିଗଲା? ଏଣୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ମୋର ସାମର୍ଥ୍ୟ ଅଛି, ଆହୁରି 15 ବର୍ଷ ଆମେ ରାଜନୀତିରେ ରହିବୁ। ଆମେ ଲୋକମାନଙ୍କର ଆସ୍ଥାଭାଜନ ହେଇଛୁ। ଭଦ୍ରକର ଜନସାଧାରଣ ଯାହାକୁ ପଚାରିବେ, ରାତି ପାଇଲେ ରାତି କୋଉଠି ଶେଷ ହୁଏ ତା ଜନସାଧାରଣ ଜାଣିଛନ୍ତି। ଏଣୁ ମୁଁ ବଡ଼ ଦୁଃଖର କଥା, କାହିଁକି ନିଲମ୍ବନ କଲେ, କାହା କଥାରେ ନିଲମ୍ବନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଦିନରେ ମୁଁ ବିଜେଡ଼ିରେ ଯଦି ମୁଁ ଦଳ ତ୍ୟାଗ କରି ବିଜେପିରେ ମିଶିଥାନ୍ତି, ତାହେଲେ ବିଜୁ ଜନତା ଦଳ ମୋର ହଜାର ହଜାର କର୍ମୀମାନେ କହିଥାନ୍ତେ ଏ ଦଳକୁ ବେଇମାନ କରିକି ଗଲେ। ଆଜି ଦିନରେ ଆମେ ବିଜେଡ଼ିରେ ଅଛୁ, କିନ୍ତୁ ସସ୍ପେଣ୍ଡ କରିବାର ଆବଶ୍ୟକତା କ'ଣ ପଡ଼ୁଛି? ଇତିମଧ୍ୟରେ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେ ଭଦ୍ରକ ଜିଲ୍ଲାର ଯେତେବେଳେ ବିଜୁ ଜନତା ଦଳ ଭୁଷୁଡ଼ି ପଡ଼ୁଥିଲା, ଚିନ୍ତା କଲେ ଚେୟାରମ୍ୟାନ୍ ମାନେ ଦଳ ଛାଡ଼ିକି ଚାଲିଯିବେ, ଭଦ୍ରକ ଜିଲ୍ଲାର ନେତୃତ୍ୱକୁ ଡାକି ନବୀନ ବାବୁ ଆମକୁ କହିଥିଲେ, ଦାୟିତ୍ୱ ଦେଇଥିଲେ, ତମେ ଏଗୁଡ଼ାକ କ୍ରାଇସିସଟାକୁ ଦେଖ। କିନ୍ତୁ ବଡ଼ ଦୁଃଖର କଥା, କୌଣସି ଚେୟାରମ୍ୟାନ୍ ରହିଲେ ନାହିଁ, ଅସନ୍ତୋଷ ପ୍ରକାଶ କରିକି ଦଳ ଉପରେ ଦଳ ଛାଡ଼ିକି ଚାଲିଗଲେ। ପରବର୍ତ୍ତୀ ସମୟରେ ମଧ୍ୟ ନବୀନ ବାବୁ ଭଦ୍ରକ ଜିଲ୍ଲାର ଜିଲ୍ଲା ସଭାପତି ଯିଏ ଜଗନ୍ନାଥ ସ୍ୱାଇଁ ଥିଲେ, ସେ ନିଜେ ଜାଣିପାରିଲେ ନାହିଁ ତାଙ୍କର ସଭାପତି ପଦ କେତେବେଳେ ଚାଲିଗଲା। ତାଙ୍କୁ ଯେତେବେଳେ ସଭାପତି କରାଯାଇଥିଲା, ଦଳର ସମସ୍ତ ନେତୃମଣ୍ଡଳୀକି ଡାକି ତାଙ୍କୁ ସଭାପତି କରାଯାଇଥିଲା, କିନ୍ତୁ ଜଗନ୍ନାଥ ସ୍ୱାଇଁ କେତେବେଳେ ଦଳରୁ ଅପସାରିତ ହେଲେ ସେ କଥା ନିଜେ ଜଗନ୍ନାଥ ସ୍ୱାଇଁ ଜାଣିପାରିଲେ ନାହିଁ। ଏବଂ ଯେଉଁମାନେ ଜଗନ୍ନାଥ ସ୍ୱାଇଁଙ୍କ ଯେ କାର୍ଯ୍ୟକ୍ରମ ଭିତରେ ଦୀର୍ଘ 20 ବର୍ଷ 30 ବର୍ଷ ଅଛନ୍ତି ଲଗାତାର ଭାବେ, ସେ ଜଣେ ଦୃଢ଼ ସଂଗଠକ ଥିଲେ, 3 ଥର ଜିଲ୍ଲା ସଭାପତି ହେଇଛନ୍ତି। କିନ୍ତୁ ଯେତେବେଳେ ନୂଆ ସଭାପତି ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପୁଣି ଯାଇଥିଲେ ଏଇ ମାସେ 2 ମାସ ତଳେ, ସେ କହିଲେ ନୂଆ ସଭାପତି ତମ ପାଖରେ ଆସିଲେ ତମେ ଦଳର କାମ କର। ଆମେ ମଧ୍ୟ ସବୁ ଯାଇଥିଲୁ, ମଞ୍ଜୁଲତା ମଣ୍ଡଳ ଯାଇଥିଲେ, ଦଳର ସମସ୍ତ ନେତୃମଣ୍ଡଳୀ ଯାଇଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜି କାହିଁକି ନିଲମ୍ବିତ ମୁଁ ଏ ଦଳରୁ ହେଲି। ଦଳ ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ଦଳ ଭୁଷୁଡ଼ିବାକୁ ଯାଉଛି। ମୁଁ କହିଲି ଶାରୀରିକ ସାମର୍ଥ୍ୟ ଅଛି, ଜନସେବା କରିବାର ଆହୁରି ପ୍ରୟାସ ଅଛି, 15 ବର୍ଷ ଆମେ ଲୋକମାନଙ୍କ ସେବାରେ ଲାଗିବୁ।